ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିକୁ ଆମେ, ମୁଁ ସେଇପାଇଁ ସାମ୍ନାରେ ଆପଣମାନେ ବସିଲା ବେଳେ ଭାବନ୍ତି ବୋଧେ ଆମକୁ କିଛି ପଚାରିବେ। କିଛି ପଚାରିବେନି, କେବଳ ମୁଁ ପଚାରିବି, ଆପଣ ହଁ ନା। ଆଜିକାଲି ପ୍ରବଚନ ଶବ୍ଦଟା କେବଳ ଜଣେ କହୁଛନ୍ତି ଆଉ ଜଣେ ଶୁଣୁଛନ୍ତି ତା ନୁହେଁ। ପ୍ରବଚନ ମାନେ କ'ଣ କି? କାଲି କହିଥିଲି ନା, ପ୍ରକୃଷ୍ଟ ବଚନ, ପ୍ରଭୁଙ୍କ ବଚନ ଓ ପରସ୍ପର ଭିତରେ ଶଙ୍କା ସମାଧାନର ଜୀବନ ହେଉଛି। ଆମେ କୌଣସି ଜିନିଷକୁ ଠିକ୍ରେ ନ ବୁଝିଲେ କରିବା ନାହିଁ। ଆଜି ପ୍ରତ୍ୟେକ ବ୍ୟକ୍ତି ପଚାରୁଛି, ଏକଥା ମୁଁ କରିବି କ'ଣ ପାଇଁ, କଲେ କ'ଣ ମିଳିବ, ନ କଲେ କ'ଣ କ୍ଷତି ହେବ? ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା କାରଣରେ ଗୋଟିଏ ମୂର୍ଖ ବି କିଛି କାମ କରେ ନା। ଆଜି ଆମେ ପ୍ରତିବର୍ଷ କରୁଥିଲେ, ଏଇଟା ତ ଆପଣଙ୍କର ଆଜି ଆରମ୍ଭ ହେଉନି, ଏଇଟା 25 ବର୍ଷ ବୋଧେ ମୁଁ ଭାବୁଛି, ନା କ'ଣ ଗୋଟେ କେତେ ବର୍ଷର ଲେଖା ହେଇଛି? 12 ବର୍ଷ। ବହୁତ ଧନ୍ୟବାଦ। 12 ବର୍ଷର କାର୍ଯ୍ୟକ୍ରମରେ ଗତ 11 ବର୍ଷ ଭିତରେ ଆପଣ ସବୁଦିନେ କାର୍ଯ୍ୟକ୍ରମ ସମାପ୍ତ ପରେ କିଛି ବନ୍ଧୁବାନ୍ଧବ ସମୀକ୍ଷା କରିଥିଲେ, କରିଥିବେ ନା ନାହିଁ? କାର୍ଯ୍ୟକ୍ରମ ସରିଲା ପରେ ତ ସମୀକ୍ଷା କରିବା ଦରକାର। ଏଇ ଯେଉଁ 7 ଦିନ ଧରିକି 10 ଦିନ ଧରି ପରିଶ୍ରମ କଲେ, ଗୋଡ଼ାଏ ଟେଣ୍ଟ ବାନ୍ଧିଲେ, ଗୋଡ଼ାଏ ଲୋକଙ୍କୁ ଡାକିଲେ, ବହୁତ ପରିଶ୍ରମ କଲେ, ମିଳିଲା କ'ଣ? ଆମମାନଙ୍କ ମନରୁ ହିଂସା ଯାଇଛି କି? ଦ୍ୱେଷ ଯାଇଛି କି? ପରଶିକାତରତା ଯାଇଛି କି? ଘର ଭିତରେ ଗୁରୁଜନମାନଙ୍କୁ ଅସମ୍ମାନ କରିବାର ଇଚ୍ଛା ଯାଇଛି କି? ନିଜ ଭିତରେ ସରଳତା, ସୌଜନ୍ୟ ସୃଷ୍ଟି ହେଇଛି କି? ଯଦି ନ ହେଇଛି, ତାହେଲେ ଏଇଟା ମନୋରଞ୍ଜନ ନା ପ୍ରତିକ୍ରିୟା, ଆମ ଭିତରେ ପରିବର୍ତ୍ତନ? ବୁଝିପାରୁଛନ୍ତି ତ କଥାକୁ? କୌଣସି କ୍ରିୟାର ଯଦି ଫଳ ନଥାଏ, ଆପଣ କରିବେନି। ଆପଣଙ୍କୁ ଗୋଟିଏ ବିହନ ଦିଆଯିବ, କେବଳ ବିଲରେ ବୁଣିବେ, କିନ୍ତୁ ଧାନ ହେବନି, ବୁଣିବେ ଆପଣ? ତାହେଲେ କ'ଣ ମିଳିଲା ମୋତେ ବୁଝିବା ଦରକାର। ଗୋଟାଏ ମନୋରଞ୍ଜନ ମିଳିଲା, ଅର୍ଥ ଖର୍ଚ୍ଚ ହେଲା, ସବୁ କିଛି ହେଲା, କିନ୍ତୁ ମୋ ଜୀବନରେ କ'ଣ ପରିବର୍ତ୍ତନ ହେଲା? ବୁଝିପାରୁଛନ୍ତି ତ? ଜୀବନର ପରିବର୍ତ୍ତନ ହିଁ ପ୍ରବଚନର ମୁଖ୍ୟ ଉଦ୍ଦେଶ୍ୟ। ମୁଁ କାଲି କହିଥିଲି, ମନୁଷ୍ୟ ଜଣେ ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟକୁ ବିଦ୍ୟାର ପ୍ରଭାବ ପଡ଼େ, ବିଦ୍ୟାକୁ ଦିଆଯାଏ। ପଶୁ କେହି ଉପଦେଶ ଦିଏ ନା। ରାସ୍ତାରେ କେବେ ଆପଣ ଶୁଣିଛନ୍ତି କୌଣସି ପଶୁ କୁହାଯାଏ, ବାଁ ପଟରେ ଯିବୁ, ଡାହାଣ ପଟରେ ଯିବୁନି? କେବେ କୌଣସି କୁକୁରକୁ କୁହାହେଇଛି, ବାବୁରେ ସତ୍ୟ କହିବୁ, ମିଥ୍ୟା କହିବୁନି? କେବେ ପଶୁକୁ ଉପଦେଶ ଦିଆହେଇଛି? ଉପଦେଶ କେବଳ ମଣିଷକୁ ଦିଆଯାଏ। କାହିଁକି ନା ମଣିଷ ତ୍ରୁଟି କରେ। ଭଲରେ ବୁଝନ୍ତୁ, ମଣିଷ ତ୍ରୁଟି କରେ, ଶିକ୍ଷା ଦ୍ୱାରା ତ୍ରୁଟି ବିହୀନ ହୁଏ। ଦୁନିଆରେ ଯେ ବର୍ତ୍ତମାନ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର, ଗୋଟେ ଗ୍ଲାସ୍ ପାଣି ରଖିବେ। ଦୁନିଆରେ ଯେତେ ଯେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମୁଁ ପଚାରିବି, କିମ୍ବା ଯେଉଁମାନେ ବୈଜ୍ଞାନିକ ହେଇଛନ୍ତି, ଦାର୍ଶନିକ ହେଇଛନ୍ତି, ଚିକିତ୍ସକ ହେଇଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଆରେ ଭାଇ, ସେ କଥାବାର୍ତ୍ତା କରୁଛନ୍ତି, ଟିକେ ବନ୍ଦ କରିବା ପାଇଁ କହିଲେ ହେବନି ଟିକେ? ନାଇଁ ନାଇଁ, ତାଙ୍କୁ କହିଲେ ଟିକେ ଧୀରେ କଥାବାର୍ତ୍ତା ହେବନି? ତାଙ୍କର ୟା ସହିତ କ'ଣ କି ସମ୍ପର୍କ ନାହିଁ? ଆପଣଙ୍କ ଗାଁର କାର୍ଯ୍ୟକ୍ରମ, ଆପଣ ଗାଁର ବନ୍ଧୁମାନେ, ଭାଇମାନେ ସମସ୍ତେ ସହଯୋଗ କରିବା ଦରକାର। ମୁଁ ଏ କଥା କହୁଛି, ଆପଣ ଗାଁର ବନ୍ଧୁମାନେ ଚିନ୍ତନ କରିବା ଦରକାର, କେଉଁ କାମକୁ ଗୁରୁତ୍ୱ ଦେବା, କେଉଁ କାମରେ କମ୍ କଥାବାର୍ତ୍ତା ହେବା। ଏଗୁଡ଼ିକ ଆବଶ୍ୟକ ଏବଂ ସମସ୍ତଙ୍କର ସହଯୋଗ ଦରକାର। ଆପଣ ସମସ୍ତଙ୍କର ସହଯୋଗ ନହେଲେ ପାରିବେନି। ଆପଣ ଜାଣିଛନ୍ତି ଆଜ୍ଞା, ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଗ୍ଲାସ୍ ବିଷ, ଏଥିରୁ ବିନ୍ଦୁଏ ସେଥିରେ ମିଶିବା, ସେଥିରୁ ବିନ୍ଦୁଏ ଏଥିରେ ମିଶିବା, କ'ଣ ହେବ ଆଜ୍ଞା? 2 ଗ୍ଲାସ୍ ଲାଖ ବିଷ ହେବ। କାରଣ ବିନ୍ଦୁଏ ବିଷର ଏତେ ପ୍ରଭାବ ଅଛି, ଗୋଟିଏ ଗ୍ଲାସ୍ କ୍ଷୀରକୁ ସେ ବିଷରେ ପରିଣତ କରିଦେଲା। କିନ୍ତୁ ଗୋଟିଏ ବିନ୍ଦୁ କ୍ଷୀରର ଏତେ ପ୍ରଭାବ ନାହିଁ, ଯାହା ଗୋଟିଏ ବିଷକୁ କ୍ଷୀରରେ ପରିଣତ କରିଦେବ। ସେଥିପାଇଁ ସନ୍ଥ ତୁଳସୀ ଦାସ ପ୍ରଥମେ କହିଲେ, ଆଗେ ଦୁର୍ଜନକୁ ଆଗେ ପ୍ରଣାମ। ସମାଜରେ ଯେଉଁମାନେ କ୍ଷତି କରୁଛନ୍ତି, ସେମାନଙ୍କ ପାଇଁ ଏ ପ୍ରବଚନ। ଯେଉଁମାନେ ଭଲ ମଣିଷ ଅଛନ୍ତି, ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେବା କଥା। ଆପଣମାନେ କାହିଁ ପ୍ରବଚନ କରୁଛନ୍ତି? ନା, ସମାଜରେ ଯେଉଁମାନେ ଦୁଷ୍ଟ ପ୍ରଭାବରେ ଅଛନ୍ତି, ଏସବୁ ଜିନିଷକୁ ବିଚାର କରିବା ପାଇଁ ଆମେ ପ୍ରବଚନ କରୁ। ପ୍ରବଚନ ପରେ ମିଳିଲା କ'ଣ ଆମକୁ? ଶାନ୍ତ, ଶିଷ୍ଟ, ଭଦ୍ର। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପଚାରୁଛି, ସଂସାରରେ ଯେତେ ବ୍ୟକ୍ତି ଅଛନ୍ତି, ମୁଁ ପଚାରୁଛି ଆପଣମାନଙ୍କୁ, ଆପଣମାନେ ସୁଖ ଚାହାନ୍ତି ନା ଦୁଃଖ ଚାହାନ୍ତି? ଆଜ୍ଞା, ଟିକେ କହୁନାହାନ୍ତି ସାର୍, ହଁ ନା କହିଲେ ଭଲ ଲାଗିବ। ସୁଖ ଚାହାନ୍ତି? ସୁଖ ଚାହୁଁଥିବା ବ୍ୟକ୍ତି, ମୁଁ ଯାହା କହୁଛି, ମୁଁ କହୁନି, ପଚରାଗଲା, ମହର୍ଷି ଚାଣକ୍ୟଙ୍କୁ ପଚରାଗଲା। ମହର୍ଷି ଚାଣକ୍ୟଙ୍କର ଗୋଟେ ଅର୍ଥଶାସ୍ତ୍ର ଅଛି, ଶୁଣିଥିବେ ଆପଣମାନେ। ଆଜି ଇକୋନୋମିକ୍ସ ପିଲାମାନେ ଯେ ପାଠ ପଢ଼ୁଛନ୍ତି, ଚରକ ଚାଣକ୍ୟଙ୍କର ଅର୍ଥଶାସ୍ତ୍ରକୁ ପଢ଼ୁଥିବେ ନିଶ୍ଚିତ। ଏବଂ ଯେଉଁମାନେ ଇକୋନୋମିକ୍ସ ପିଲା ଅଛନ୍ତି, ପିଲାମାନଙ୍କୁ ପଚାରିବେ ଆପଣ, ଯେଉଁମାନେ କଲେଜ ମାନଙ୍କରେ ଇକୋନୋମିକ୍ସ ପଢ଼ୁଛନ୍ତି, ଚାଣକ୍ୟଙ୍କର ଗୋଟେ ଅର୍ଥଶାସ୍ତ୍ର ଅଛି। ଅର୍ଥଶାସ୍ତ୍ର ଭିତରେ ସେ ଲେଖିଛନ୍ତି ଜୀବନ ଗଠନର ପ୍ରକ୍ରିୟା। ଚାଣକ୍ୟଙ୍କୁ ପଚରାଗଲା, ଜଣେ ମହର୍ଷି ପଚାରିଲେ, ମନୁଷ୍ୟ ସର୍ବଦା ସୁଖ ଚାହେଁ, କେହି ଦୁଃଖ ଚାହାନ୍ତି ନାହିଁ। କ'ଣ ବୁଝୁଛନ୍ତି ମା? ସମସ୍ତେ ଦୁଃଖ ଚାହାନ୍ତି ନା ସୁଖ ଚାହାନ୍ତି? କିନ୍ତୁ ଆମେ ସୁଖ ଚାହୁଁ, ଦୁଃଖ ମିଳିବାର କାମ କରୁ। ଛାଡ଼ିଲେ ଦୁଃଖ ନା ରଖିଲେ ଦୁଃଖ? ଛାଡ଼ିଦେଲେ ଦୁଃଖ ହେବ ନା ପାଇଲେ ଦୁଃଖ ହେବ? କ'ଣ ବୁଝିପାରୁନାହାନ୍ତି କି? ଜିନିଷଟାକୁ ଛାଡ଼ିଦେଲେ ଦୁଃଖ ହେବ ନା ପାଖରେ ରଖିଲେ ଦୁଃଖ ହେବ? ଛାଡ଼ିଦେଲେ ଦୁଃଖ ହେବ। ତାହେଲେ ଆମେ ଛାଡ଼ିବା ସମ୍ପତ୍ତି ପାଇଁ ବର୍ତ୍ତମାନ ବ୍ୟସ୍ତ ନା ରଖିବା ସମ୍ପତ୍ତି ପାଇଁ ବ୍ୟସ୍ତ? ପ୍ରତ୍ୟେକ ବ୍ୟକ୍ତିକୁ ପଚାରିବା, ତା ଜୀବନରେ ଛାଡ଼ିବା ସମ୍ପତ୍ତି ରୋଜଗାର କରିବାରେ ସେ ବ୍ୟସ୍ତ ନା ଦୟା କ୍ଷମା ପରୋପକାର ନେବା ପାଇଁ ବ୍ୟସ୍ତ? ମରିଗଲା ପରେ ନେବ କ'ଣ? ଦୟା କ୍ଷମା ପରୋପକାର ୟାକୁ ନେବ, ତାକୁ ଦେବା ପାଇଁ ସଂଗ୍ରହ କରିବା ପାଇଁ ବ୍ୟସ୍ତ ନା ଛାଡ଼ିବା ସମ୍ପତ୍ତି ସଂଗ୍ରହରେ ବ୍ୟସ୍ତ? ଏବେ ବୁଝିପାରିଲେ ତ? ମନୁଷ୍ୟ ଚାହୁଁଛି ସୁଖ, କିନ୍ତୁ ସଂଗ୍ରହ କରୁଛି, ହବ କେମିତି ଆଜ୍ଞା? କିନ୍ତୁ ସିଏ କହିଲେ, ଚାଣକ୍ୟ ବଡ଼ ସୁନ୍ଦର ସୂତ୍ର କହିଲେ। ଏବେ ଏଇଠୁ ମୁଁ ଆରମ୍ଭ କରୁଛି ମୋର ବିଚାର। ସୁଖୀ ହେବାର ସୂତ୍ର ମୁଁ ଆପଣଙ୍କୁ ପଚାରୁଛି। ଜୀବନରେ ସୁଖ ପାଇବେ କେବେ? ଦୁଃଖର ଗନ୍ତା ମିଳିବ ନାହିଁ ଆପଣଙ୍କୁ, ସାମାନ୍ୟ ସୂତ୍ର ବି ମିଳିବନି। ସେ କହିଲେ, ସୁଖସ୍ୟ ମୂଳମ ଧର୍ମ। ଯଦି ଜୀବନରେ ସୁଖ ଚାହୁଁଛ, ଧାର୍ମିକ ଜୀବନ ଯାପନ କର। ଅଧର୍ମ ମାର୍ଗରେ ବିତ୍ତ ବଢ଼ିଯାଏ, କିନ୍ତୁ ଦୁଃଖ ଦିଏ। ଆମର ସେ କଥା ଶୁଣିଥିବେ, ଅଧର୍ମ ବିତ୍ତ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଯଦି ମୂଳ ସହିତ ନଷ୍ଟ ହେବାର ଅଛି, ତାହେଲେ ଅଧର୍ମ ବିତ୍ତ ସଂଗ୍ରହ କର। ଏବେ ଆପଣମାନେ ଯେଉଁମାନେ ଖବରକାଗଜ ପଢ଼ୁଥିବେ, ଶୁଣିଥିବେ, ସିବିଆଇ ବା ଭିଜିଲାନ୍ସ ତାଙ୍କ ଘରକୁ ଗଲାବେଳକୁ ଟଙ୍କାର ଯେଉଁ କ'ଣ କରିବା ତାକୁ, ଯେଉଁ ପେଟି ଅନ୍ୟ ଜଣଙ୍କ ଘରକୁ ଛାତକୁ ପକାଯାଉଛି ପଇସା ଗଣିବା ପାଇଁ। ଶେଷକୁ ବ୍ୟାଙ୍କରୁ ମେସିନ୍ ଆସିଲା। ସେ ସୁଖର ସମ୍ପର୍କ କ'ଣ ବୁଝିଥିଲା? ଅର୍ଥ ରଖିଲେ ବୁଝିବ ତ, କିନ୍ତୁ ତା ଦୁଃଖର କାରଣ ହେଲା ନା ସୁଖର କାରଣ ହେଲା? ସେ କହିଲେ, ସୁଖସ୍ୟ ମୂଳମ ଧର୍ମ। ଯଦି ସୁଖ ଚାହୁଁଛ, ତାହେଲେ ଧର୍ମ ମାର୍ଗକୁ ଆସ। ତାପରେ ପଚାରିଲେ, ଧର୍ମ କେମିତି କରିବା? ଆପଣମାନେ ଯେଉଁ ପୂଜା ପାଠ କରୁଛନ୍ତି, ପ୍ରବଚନ କରୁଛନ୍ତି, ଯଜ୍ଞ କରିବେ, ତା ପାଇଁ କରିବେ। ଖାଲି ଧର୍ମ କହିଲେ ହେବ କି? ପଇସା ଦରକାର ନା ନାହିଁ ଆଜ୍ଞା? ମୁଁ କହୁନି, ଆଚାର୍ଯ୍ୟ ଚାଣକ୍ୟ କହିଲେ, ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ। ଧର୍ମ କରିବା ପାଇଁ କ'ଣ ଦରକାର? ଅର୍ଥ ଦରକାର। କିନ୍ତୁ ଯୁଗ ବଦଳି ଯାଇଛି ବର୍ତ୍ତମାନ। ଆପଣମାନେ ଆଗରେ ବସିଛନ୍ତି ବୋଲି କହୁଛି, ଭୁଲ ବୁଝିବେନି। ମୋ କଥାଟା ବୁଝୁଛନ୍ତି ତ? ଆଗରୁ ଲେଖା ହେଇଥିଲା, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଆଗରୁ ଲୋକେ ଧନକୁ ନେଇ ଧର୍ମ ଗ୍ରହଣ କରୁଥିଲେ, ମାନେ ଧନ ବ୍ୟୟ କରୁଥିଲେ, ଧର୍ମ ଆଣୁଥିଲେ। ଏବେ ଧର୍ମ କରାଯାଉଛି ଧନ ଅର୍ଜନ କରିବା ପାଇଁ ଆଜ୍ଞା। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ବର୍ତ୍ତମାନ ଧନ ଅର୍ଜନେ ଧର୍ମ କରି ନୁହେଁ, ଧର୍ମ ଅର୍ଜନେ ଧନ କରି। କୋଉଠୁ ଆସିବ ଧର୍ମ? ମନ୍ଦିରରେ ଯିଏ କୋଟିଏ ଟଙ୍କା ଦେଲା, ସେ ଶୀଘ୍ର ଦେଖିବ। ଯିଏ 1 ଟଙ୍କା ଦେଲା, ସେ ଦେଖିପାରିବନି। ତାହେଲେ ଧର୍ମଟା ଅର୍ଥ ଉପରେ ନିର୍ଭର କରୁଛି ନା ଅର୍ଥଟା ଧର୍ମ ଉପରେ ନିର୍ଭର କରୁଛି? ଟିକେ ମୁଣ୍ଡ ଖୋଲା ଖୋଲା କରନ୍ତୁ ସାର୍। ମୋ କଥାଟା ବୁଝୁଛନ୍ତି ତ? ଧର୍ମ କେବେ ତାହା କୁହେ ନା। ଧର୍ମ କହେ, ଗୋଟାଏ ଗରିବ ଲୋକର ଯାହା ଅଧିକାର ଅଛି, ଗୋଟେ ଧନୀର ମଧ୍ୟ ସେଇ ଅଧିକାର ଅଛି। କାହିଁକି? ଈଶ୍ୱର କେବେ ପାତର ଅନ୍ତର କରିନାହାନ୍ତି। ଈଶ୍ୱର ସୂର୍ଯ୍ୟ କିରଣ ଦେଲାବେଳେ ଗୋଟାଏ ଧନୀକୁ ଅଧିକ, ଗରିବକୁ କମ୍ ଦେଇଛନ୍ତି କି? ବର୍ଷା ହେଉଥିଲା ବେଳେ ଗୋଟାଏ ଧନୀ ଘରର କିଆରିରେ ଅଧିକ ବର୍ଷା ହେଇ ଗରିବ ଘରରେ କମ୍ ବର୍ଷା ହୁଏ କି ନା? ଈଶ୍ୱରଙ୍କ ଦାନ ସମାନ। ଈଶ୍ୱରଙ୍କ ଦାନକୁ ଯେ ନିଜର ଧର୍ମ ବଳରେ ଅଟକାଇ ଦିଏ, ତାଙ୍କୁ ଆମେ କ'ଣ କହିବା? ବୁଝିପାରୁଛନ୍ତି ତ କାହିଁକି ଏଭଳି ବିଚାର? ସେ କହିଲେ, ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ କ'ଣ? ସେ କହିଲେ, ଅର୍ଥସ୍ୟ ମୂଳମ ରାଜ୍ୟମ। ଅର୍ଥର ବ୍ୟବସ୍ଥା କିଏ କରିବ? ରାଜ୍ୟ କରିବେ। କିନ୍ତୁ ରାଜ୍ୟ ଆଜିକାଲି, ମୁଁ ସେ ନୀତିକି ଯିବିନି। ମୁଁ ଖାଲି ଆଉ ଆଗରୁ କ'ଣ ହେଉଥିଲା? ରାଜ୍ୟର ମନ୍ତ୍ରୀ କେତେ ପାଇବ, ଶ୍ରମିକଟିଏ କେତେ ପାଇବ, ରାଜସ୍ୱ ବିଭାଗ କର୍ମଚାରୀ କେତେ ପାଇବ କି ଗୋଷ୍ଠୀ ଉନ୍ନୟନ ଅଧିକାରୀ କେତେ ପାଇବ, ସେ କଥା କିଏ ନିଷ୍ପତ୍ତି କରୁଥିଲା? ରାଜା ନିଷ୍ପତ୍ତି କରୁଥିଲେ। ତେଣୁ ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ, ଅର୍ଥସ୍ୟ ମୂଳମ ରାଜ୍ୟମ। ତାପରେ କହିଲେ, ରାଜ୍ୟ ଶାସନ କିଏ କରିବ? ସେ କହିଲେ, ରାଜ୍ୟସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଯେଉଁମାନଙ୍କର ଇନ୍ଦ୍ରିୟ ଜୟ ଅଛି, ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ସେଇମାନେ ରାଜ୍ୟର ଶାସନ କରିବେ। ନହେଲେ ଲୋଭୀ କାମୀ ଦେଶର ଶାସନ କଲେ କ'ଣ କରିବ? ଆଠ ପୁରୁଷ ପାଇଁ ପଇସା ରୋଜଗାର କରିବ। ହବ ନା ନାଇଁ ଆଜ୍ଞା? ନଅ ପୁରୁଷର କଥା ଚିନ୍ତା କରିବା ପାଇଁ ସେ ରାଜ୍ୟକୁ ପୁଣି ଠକେଇବ। ଥରେ ଜଣେ ଚୋର କମ୍ବଳ ଚୋରି କରିବା ପାଇଁ ଚାଣକ୍ୟଙ୍କ ଘରକୁ ଗଲେ। ଚାଣକ୍ୟ ତା ପରଦିନ ଗରିବ ଲୋକଙ୍କୁ, ଶୀତ ଦିନ ଥାଏ, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘରେ କମ୍ବଳ ଅଛି। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କର ପ୍ରଧାନମନ୍ତ୍ରୀ ଥିଲେ ତ, ଇତିହାସରେ ପଢ଼ିଛନ୍ତି ଆପଣ। ଚୋରମାନେ ଗଲେ, ଚୋରମାନେ ଦେଖିଲେ ଗଦା ଗଦା ହଜାର ହଜାର କମ୍ବଳ ଥୁଆ ହେଇଛି, କିନ୍ତୁ ଜଣେ ଲୋକ ଥରୁଛି, ଆଉ ଜଣେ ଲୋକ ଘୋଡ଼ି ହେଇଛି। ସେ କିଏ ଜାଣିଛନ୍ତି? ମା ଏବଂ ପୁଅ। ମା ଘୋଡ଼ି ହେଲେ କମ୍ବଳକୁ, ପୁଅ ଥରୁଛି ଶୀତରେ, ପୁଅ ଘୋଡ଼ି ହେଲେ ମା ଥରୁଛି। ଚୋରମାନଙ୍କର ହୃଦୟ ବଦଳିଗଲା। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ହଜାର ହଜାର କମ୍ବଳ ଥିଲେ ବି ଦିନେ ସ୍ପର୍ଶ କରିନାହାନ୍ତି, ଆମେ ଚୋରମାନେ ସେ ଦେଶରୁ କମ୍ବଳ ନେଇ ନିଜେ ସୁଖରେ ରହିବୁ? ବୁଝିପାରୁଛନ୍ତି ତ? ରାଜ୍ୟର ଭାର କିଏ ନେବ? ନା ଯେ ଇନ୍ଦ୍ରିୟକୁ ଜୟ କରିଛି, ଲୋଭ ନଥିବ, କାମନା ନଥିବ। ସେ କହିଲେ ସେଇଭଳି ଲୋକ ତିଆରି ହେବେ କେମିତି? ଚାଣକ୍ୟ କହି କହି ଯାଉଛନ୍ତି ନା। ପାଖାପାଖି ଆପଣ ବିଶ୍ୱ ସେ ବହି ପଢ଼ିଥିବେ କି ନାହିଁ ମୁଁ କହୁନି, ଏବେ ବଜାରରେ ମିଳୁଛି, ଦେଖିବେ ଚାଣକ୍ୟଙ୍କ ଅର୍ଥସୂତ୍ର ମିଳୁଛି ବଜାରରେ। ସେ କହିଲେ ରାଜସ୍ୟ ମୂଳମ ଇନ୍ଦ୍ରିୟ ଜୟ। ଇନ୍ଦ୍ରିୟ ଜୟ କେମିତି ହେବ? ନା ଇନ୍ଦ୍ରିୟ ଜୟସ୍ୟ ମୂଳମ ବିନୟ। ଇନ୍ଦ୍ରିୟ ଜୟ କେମିତି ହେବେ ଆପଣ? ସବୁ ପଦାର୍ଥ ଥିଲେ ବି ଆପଣ କେବେ ସଂଗ୍ରହ କରିବେ ନାହିଁ, କାରଣ ଈଶ୍ୱର ମୋତେ ଦେଖୁଛନ୍ତି, ଭଗବାନ ମୋତେ ଦେଖୁଛନ୍ତି, ମୁଁ ପରଦ୍ରବ୍ୟ କେମିତି ନେବି? କାରଣ ଦୁନିଆର ସବୁ ଲୋକଙ୍କ ପାଖରେ ଲାଞ୍ଚ ମିଛ ଦେଇ ମୁଁ ଖସି ଯାଇପାରେ, କିନ୍ତୁ ଭଗବାନଙ୍କ ପାଖରେ କେବେ ଖସିବାର ସମ୍ଭବ ନୁହେଁ। ଭଗବାନଙ୍କ ପାଖରେ ପିତାମହ ଭୀଷ୍ମ ଖସି ପାରିଲେ ନାହିଁ, ଆଚାର୍ଯ୍ୟ ଦ୍ରୋଣ ଖସି ପାରିଲେ ନାହିଁ, ଯୋଗେଶ୍ୱର କୃଷ୍ଣ ଖସି ପାରିଲେ ନାହିଁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଖସି ପାରିଲେ ନାହିଁ। ବୁଝିପାରୁଛନ୍ତି ତ? ରାମଚନ୍ଦ୍ରକୁ 14 ବର୍ଷ ବନବାସ ହେଲା। କ'ଣ ଆଜ୍ଞା, ଜ୍ଞାନୀ ଗୁଣୀ ଲୋକ ବ୍ୟାସ ବଶିଷ୍ଠ ଜାତକ ତିଆରି କରୁଥିବା ଜ୍ୟୋତିଷ ପଣ୍ଡିତ ବିଦ୍ୱାନମାନଙ୍କର ଅଭାବ ଥିଲା? କେହି ତ କହିପାରିଥାନ୍ତେ ଏଇଭଳି ପୂଜାପାଠ କରିଦେଲେ 14 ବର୍ଷ ବନବାସ ପଳେଇବ, ରୁଦ୍ରାଭିଷେକ କରିବା, ଚଣ୍ଡୀ କରିବା, ପୂଜା କରିଦେଲେ ହୁଏତ ଚାଲିଯିବ। ସମ୍ଭବ ହେଲା କି? ପଚାରୁଛି ଆପଣମାନଙ୍କୁ। ଯୋଗେଶ୍ୱର କୃଷ୍ଣ ଯାରା ଶବର ଆହତ କଲା, ଆପଣ ଜାଣିଛନ୍ତି, ନିଜର ବଂଶକୁ ନିଜେ ଧ୍ୱଂସ କଲେ। କ'ଣ ପାଇଁ? ଶାମ୍ବକୁ ନାରୀ ବେଶ କରି ଋଷିମାନଙ୍କୁ ଯେଉଁ କଷ୍ଟ ଦେଲେ। ଗୋଟାଏ ବଂଶ ଯେତେବେଳେ ଗୁରୁଜନମାନଙ୍କୁ କଷ୍ଟ ଦିଏ, ସାଧୁସନ୍ଥମାନଙ୍କୁ କଷ୍ଟ ଦିଏ, ବାପା ହେଲେ ବି ପିତା ହେଲେ ବି ସେମାନଙ୍କୁ ବିନାଶ କରେ। କ'ଣ ଶିଖେଇଲେ ଆମକୁ? ମୋ ପୁଅ ଯଦି ମୋର ନୀତି ଆଦର୍ଶର ବହିର୍ଭୂତ ହେଲା, ମୁଁ ସମାଜରେ ଭଲ କଥା କହୁଛି କି ମୋ ପୁଅ ଯଦି ମଦ୍ୟପୀ, ଭ୍ରଷ୍ଟାଚାରୀ, ଚୋର, ବଦମାସ ହେଲା, ଦୁଇଟା କାମ କରନ୍ତୁ, ପୁଅକୁ ଆପଣଠାରୁ ବିଦା କରିଦିଅନ୍ତୁ, ନହେଲେ ନିଜେ ହୁଏତ ପୃଥକ ହୁଅନ୍ତୁ। କାହିଁକି? ତାର କାରଣ ହେଉଛି ଯିଏ ମୋର ଆଦର୍ଶକୁ ନଷ୍ଟ କରେ ସେ ମୋର କେବେ ରକ୍ତଗତ ସମ୍ପର୍କ ହେଇପାରେ, କିନ୍ତୁ ସମ୍ପର୍କଗତ ସମ୍ବନ୍ଧ ନୁହେଁ। ଏକଥା କୃଷ୍ଣ ଶିଖେଇଲେ ନା ନାହିଁ? କ'ଣ ଶିଖିଲେ ଆମେ? ତାପରେ ପଚାରୁଛି ପିତାମହ ଭୀଷ୍ମ, ଯେ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ଆପଣ ଜାଣିଛନ୍ତି ଶସ୍ତ୍ରରେ ତାଙ୍କୁ ପରାଜିତ କଲା ଭଳିଆ ଦୁନିଆରେ କେହି ବିଦ୍ୱାନ ନାହିଁ, କେହି ବୀର ଅଛି? ଶାସ୍ତ୍ରରେ ମଧ୍ୟ ତାଙ୍କୁ ପରାଜିତ କଲା ଭଳିଆ ବିଦ୍ୱାନ କେହି ନାହିଁ। ଏଡ଼େ ଶାସ୍ତ୍ରଜ୍ଞ ଯୁଧିଷ୍ଠିର, ଯାହା ସନ୍ଦେହ ହୁଏ ତାଙ୍କୁ ପଚାରନ୍ତି। ଆପଣ ମହାଭାରତରେ ପଢ଼ନ୍ତୁ। ସେ ଗୋଟିଏ ଭୁଲ କଲେ, କେବଳ ଦ୍ରୌପଦୀର ବସ୍ତ୍ରହରଣ ବେଳେ ପ୍ରତିବାଦ ନ କରି ନୀରବ ରହିଲେ। ତାର ଦଣ୍ଡ କ'ଣ ପାଇଲେ ଜାଣିଛନ୍ତି? ସରଶଯ୍ୟା ଉତ୍ତରାୟଣ ପର୍ଯ୍ୟନ୍ତ। ସରଶଯ୍ୟା ମାନେ ବୁଝୁଛ, ଛୁଞ୍ଚିରେ ଶୋଇବା। ଆଚାର୍ଯ୍ୟ ଦ୍ରୋଣ ଗୋଟାଏ ଅନ୍ୟାୟ ପକ୍ଷକୁ ସମର୍ଥନ କଲେ। କାହାକୁ? ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଧୃତରାଷ୍ଟ୍ରଙ୍କୁ। ଆପଣ ଜାଣିଛନ୍ତି ଯୁଧିଷ୍ଠିର ଭଳିଆ ଲୋକଙ୍କୁ ବାଧ୍ୟ କରାଗଲା ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହି ତାଙ୍କୁ ମାରିବା ପଡ଼ିବ। ପାପ କରିବା ଲୋକକୁ ମାରିବାକୁ ପଡ଼ିବ। କାହିଁକି? ଭଗବାନ ଦେଖୁଛନ୍ତି। ମନୁଷ୍ୟ ଯେତେବେଳେ ବୁଝିବ ବିନୟୀ ହେଲେ, ନମ୍ର ହେଲେ କ'ଣ ହୁଏ। ଆଜିକାଲି ଆଉ ବିଦ୍ୟା ଆମକୁ ବିନୟ ଦେଉନି। ବିଦ୍ୟା ଆମକୁ କ'ଣ କରୁଛି? ଅହଙ୍କାରୀ କରୁଛି। ବିଦ୍ୟା ଆମକୁ ଉଦ୍ଧତ କରୁଛି। ଆଜି ଆମର କଲେଜ ପିଲା ଭାଇମାନେ କି ଭାଇ ଭଉଣୀ ଥିବେ, ଯଦି କଲେଜର ଆମ ଦାବି ପୂରଣ ନହେଲା ତାହେଲେ କମ୍ପ୍ୟୁଟର ଭାଙ୍ଗିବା, ଝରକା ଭାଙ୍ଗିବା, ପ୍ରିନ୍ସିପାଲ ଘର ଯାଇ ପିଟାପିଟି କରିବା, ଏଇଟା ତ ଆମର ବର୍ତ୍ତମାନ ହେଉଛି ଦାବି। ବିଦ୍ୟା ବିନୟୀ କରୁଛି ନା ଅହଙ୍କାରୀ କରୁଛି? ଆଜ୍ଞା ଆଜ୍ଞା, ଆଉ ଯିଏ ନିଜର ପ୍ରିନ୍ସିପାଲକୁ ସାର୍କୁ ମାନୁନି ସେ ବାପା ମାଆଙ୍କୁ ମାନିବ? ଆଜ୍ଞା, ଏ ଦେଶର କେମିତି ବିନାଶ ହେଉଛି ଆପଣ ଦେଖନ୍ତୁ। ମୁଁ କହିବାର ମୁଁ ସେ କଥା କହୁନି, କାରଣ କହିବି, ତାର ନିରାକରଣ ବି କହୁଛି। କିନ୍ତୁ ଶେଷରେ ଗୋଟେ ସୁନ୍ଦର କଥା କହିଲେ, ଲୋକ ବିନୟୀ କେମିତି ହେବ? ନମ୍ର, ଭଦ୍ର, କମ୍ର, ସୁଶାନ୍ତ, ଶାନ୍ତ, ସରଳ କେମିତି ହେବ? ନା ବିନୟସ୍ୟ ମୂଳମ ଗୁରୁ ଉପସେବା। ଯଦି ଯଥାର୍ଥ ମାର୍ଗଦର୍ଶକ ମିଳିଗଲେ, ଯଥାର୍ଥ ଗୁରୁଟିଏ ମିଳିଗଲା, ଜୀବନରେ ଏପରି କୌଣସି କାମ ନାହିଁ ଯାହା ଜୀବନରେ ଅସାଧ୍ୟ ହେବ। ଯେଉଁ କାମ ଚାହିଁବ ସେ କାମ ସେ କରିପାରିବ। କ'ଣ ଦରକାର? ଉପଯୁକ୍ତ ଗୁରୁ ଦରକାର। ସେ ଗୁରୁ କିଏ ନା ଚାଣକ୍ୟ ଭଳି ଗୁରୁ ହେଇଥିବା ଦରକାର, ଯେ ନନ୍ଦ ବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତଙ୍କୁ ତିଆରି କରିଥିବ। ଯେ ସମର୍ଥ ଗୁରୁ ରାମଦାସ ଭଳିଆ ଦରକାର, ଯେ ଶିବାଜୀଙ୍କୁ ନିର୍ମାଣ କରିଦେବ। ଶିବାଜୀଙ୍କୁ ନିର୍ମାଣ କରିବାରେ ଦୁଇଟା ଲୋକଙ୍କର ଦାନ, ତାଙ୍କର ମା ଜିଜାବାଇ ଏବଂ ଗୁରୁ ସମର୍ଥ ଗୁରୁ ରାମଦାସ। ଆଜି କାହିଁ ସେ ଗୁରୁ, କାହିଁ ସେ ମା? ମା ବର୍ତ୍ତମାନ ସନ୍ତାନକୁ ତିଆରି କରୁଛନ୍ତି କ'ଣ ପାଇଁ? ଏ ମା ମାନଙ୍କୁ ପଚାରିବି, କାନେ କାନେ କହୁଛନ୍ତି, ବାବୁରେ ଭଲ ପାଠ ପଢ଼, ବଡ଼ ମଣିଷ ହବୁ, ବଡ଼ ଘରେ ରହିବୁ, ବଡ଼ ଘରେ ବାହା କରିବୁ, ଭଲ ଗାଡ଼ି ଚଢ଼ିବୁ। ପିଲାଟି ବେଳୁରୁ ବୁଝିଲା ମୋତେ ବଡ଼ ମଣିଷ ହେବାକୁ ପଡ଼ିବ। ବଡ଼ ମଣିଷ ମାନେ ମା ଭଲ ମଣିଷ ହୁଅନ୍ତି ନାହିଁ, ଭଲରେ ବୁଝନ୍ତୁ। ଭଲ ମଣିଷର ସଂଜ୍ଞା ପୃଥକ, ବଡ଼ ମଣିଷର ସଂଜ୍ଞା ପୃଥକ। କେବେ ଆପଣଙ୍କ ପିଲାକୁ ଆପଣ କହିଛନ୍ତି, ବାବୁରେ ଜୀବନରେ ଖାଇବାକୁ ନ ପାଇବୁ ବରଂ କେବେ ପରଧନକୁ ଲୋଭ କରିବୁ ନାହିଁ? ଜୀବନରେ କେବେ ନିଜ ପିଲାକୁ ବୁଝୁଛନ୍ତି, ବାବା ବରଂ ଦରକାର ପଡ଼ିଲେ ମାଡ଼ ଖାଇବୁ, ଗାଳି ଶୁଣିବୁ, କେବେ ବାପା ମାଆଙ୍କ ବିରୁଦ୍ଧରେ ଯିବୁ ନାହିଁ? କିଏ ଶିଖାଇବ ଏ କଥା? ଆଜି ଘରୁ ଶିଖାଯାଉଛି, ଦାଣ୍ଡରେ ଶିଖା। ସେ ତାକୁ ଗାଳି ଦେଲା, ତମେ କ'ଣ କହୁଛ? ଆରେ ସିଏ କହିଲା, ତମେ ଛାଡ଼ି ଦେଇ ପଳେଇ ଆଇଲ। ତା ଅର୍ଥ ଶତ୍ରୁକୁ ଶତ୍ରୁର ଗାଳି। କ'ଣ ଶିଖିଲା ପିଲା? ଯିଏ ମୋ ବିରୁଦ୍ଧରେ କହିବ ମୁଁ ତାକୁ ଦଣ୍ଡ ଦେବି। ଏଣୁ ଉପଯୁକ୍ତ ଗୁରୁ ଦରକାର, ଉପଯୁକ୍ତ ମାର୍ଗଦର୍ଶକ ଦରକାର, ଯେ ଜୀବନକୁ ବଦଳେଇ ପାରିବ। ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଲି, ତାପରେ ଚିନ୍ତନ କରୁଛି। ଗୋଟିଏ କଥା ସେ ଗୁରୁ ଶିଖଉଥିଲେ। ଗୁରୁ କ'ଣ ଶିଖଉଥିଲେ? ଆପଣମାନେ ଗୀତା ଯେଉଁମାନେ ପଢ଼ିଛନ୍ତି, ଗୀତା ପ୍ରବଚନରେ କୁହେ, ମୁଁ ଖାଲି ଉଦାହରଣ କହୁଛି ଆପଣଙ୍କୁ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ପଚାରିଲା କୃଷ୍ଣଙ୍କୁ। ଅର୍ଜୁନ ପଚାରିଲେ, କହିଲେ ହେ କୃଷ୍ଣ, ମାନେ କୃଷ୍ଣଙ୍କୁ ସେ ବନ୍ଧୁ କହେ, ମାନେ ମିତ୍ର କହନ୍ତି, ସବୁକିଛି ସମ୍ବୋଧନ କରନ୍ତି, ଉପଯୁକ୍ତ ଗୁରୁର ଲକ୍ଷଣ କ'ଣ? ସେ କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଭାଗବତକାର କହିଲେ, କହିଲେ ଗୁରୁ ଯେ ମଳୟ ପବନ, କାଷ୍ଠକୁ କରାନ୍ତି ଚନ୍ଦନ। ବହୁତ ଲୋକ କାଠ ହେଇକି ଅଛନ୍ତି, କିନ୍ତୁ ତାକୁ ଚନ୍ଦନ କରିବାର ଗୁଣ ହେଉଛି କାହାର? ଗୁରୁଙ୍କର। ମଳୟ ପବନ ବହୁତ ବହେ। ମଳୟ ପବନ ବହିଲେ ବଣରେ ବହୁ ଜିନିଷ ଚନ୍ଦନ ହେଇଯାଏ। ଆପଣ ଦେବଦାରୁ, ଲିମ୍ବ ଏମାନେ ଚନ୍ଦନ ହେଇଯାଆନ୍ତି, କିନ୍ତୁ କେବେ ବାଉଁଶ ହେବାର ଦେଖିଛନ୍ତି? ବାଉଁଶ କେବେ ଚନ୍ଦନ ହେବାର ଦେଖିଛନ୍ତି? କାହିଁ ଜାଣିଛନ୍ତି? ବାଉଁଶ ଭିତରଟା ଶୂନ୍ୟ ନା ପୂର୍ଣ୍ଣ? ଆଜ୍ଞା ଆଉ ବୁଝିପାରୁଥିବେ ତ, ଆଉ ଯାହା ହୃଦୟଟା ଶୂନ୍ୟ ତାକୁ ଯେତେ ବୁଝେଇନେ କ'ଣ ହେବ? ଲୋକ ଭାରି ବଢ଼ିଆ କଥା କହୁଛନ୍ତି, ଆପଣ ବହୁତ ଭଲ କହୁଛନ୍ତି, ଆମକୁ ଭଲ ଭଲ ଲାଗୁଛି, ଏସବୁ କରିବା ଉଚିତ, କିନ୍ତୁ ଆମେ ଯାହା ଅଛୁ ସେଇଆ ନା କ'ଣ? ବୁଝୁଛ ତ? ଜଣେ ସନ୍ନ୍ୟାସୀ ରାସ୍ତାରେ ଯାଉଥିଲେ, ଭାରି ଦୟାଳୁ ସନ୍ନ୍ୟାସୀ। ଗାଁରେ ବୁଲିକି ବିଭିନ୍ନ ଲୋକଙ୍କ ପାଖରୁ କିଛି ଅର୍ଥ ସଂଗ୍ରହ କରିଥିଲେ, ଯେଉଁମାନେ ଦାନ ଦକ୍ଷିଣା ଦେଇଥିଲେ ଆଶ୍ରମକୁ ନେଇକି ଯିବେ, ଗରିବ ପିଲାମାନଙ୍କୁ ଖାଇବାକୁ ଦେବେ। କିଛି ପାଖରେ ପଇସା ଥିଲା, ଦାନ ଦକ୍ଷିଣା ଚାଉଳ ପତ୍ର ଯାହା ଲୋକ ଦେଇଥିଲେ ଥିଲା। ପାଖ ବଜାରକୁ ଗଲେ। ଧରନ୍ତୁ ପାଖ ବଜାରକୁ ଗଲାବେଳେ ଗୋଟେ ପକ୍ଷୀ ବିକାଳି, ପକ୍ଷୀ ବିକାଳି ଗୋଟେ ପଞ୍ଜରା ଭିତରେ ପାଖାପାଖି 200 ପକ୍ଷୀକୁ ଜବରଦସ୍ତ ଭର୍ତ୍ତି କରିଛି। କ'ଣ କରୁଛି ନା, ସେ ପକ୍ଷୀ ବିକାଳି ସେଠି ବିକୁଛି ବଜାରରେ ଗୋଟିଏ ପକ୍ଷୀକୁ 10 ଟଙ୍କା, କେଉଁମାନେ ନବ ନବ। ମୁଁ ବହୁତ ପୁରୁଣା କଥା ଆପଣଙ୍କୁ କହୁଛି, ଶୁଆସାରି ପକ୍ଷୀ। କାଲି ମୁଁ କହୁଥିଲି, ଆଜି ବି ଯେ ମନେ ପକାଇ ଦେଉଛି, ଯିଏ ନକଲ କରେ ସେ ବନ୍ଧନରେ ପଡ଼େ, ଯାହାର ଅକଲ ଥାଏ ସେ ମୁକ୍ତ ହୁଏ। ଶୁଆସାରି ପକ୍ଷୀ ବନ୍ଧନରେ ପଡ଼ନ୍ତି କାହିଁକି? ସେ ମଣିଷର ଭାଷାକୁ ନକଲ କରନ୍ତି। ଆଉ ଦୁନିଆର ଅନ୍ୟ ପକ୍ଷୀମାନେ ବନ୍ଧନରେ ପଡ଼ନ୍ତିନି କାହିଁକି ଜାଣିଛନ୍ତି? ତାଙ୍କର ଅସଲ ରୂପ ଅଛି। ଆଉ ଯିଏ ନକିଲି କାମ କରେ ସେ ତ ବନ୍ଧନରେ ପଡ଼ିବ, ଆଉ ତାକୁ କୁଆଡ଼େ ଯିବ ସେ? ଆଉ ଆମକୁ ଶିଖେଇଲେ, ତଥାପି ଆମେ ନକିଲି ନା ଆସିଲୁ? ବୁଝିପାରିବେ ଆମ ଭିତରେ ନକଲ ଅଛି ନା ଅସଲ ଅଛି ବେଶୀ, ଏଗୁଡ଼ା ବୁଝିପାରିଲେ ଯିବ। ସେ ତାର ଋଷି ବିକୁଛି। ଇଏ ସନ୍ନ୍ୟାସୀ ଦେଖିଲେ ଗୋଟେ ପଞ୍ଜୁରୀ ଭିତରେ 200 ପାଖାପାଖି ପକ୍ଷୀକୁ ଭର୍ତ୍ତି କରି ସେ ନିଶ୍ୱାସ ନେଇପାରୁନାହାନ୍ତି। କିଏ ମୁହଁ ଦେଖେଇ କିଏ ଥଣ୍ଟ ଦେଖୁଛି, ବଡ଼ କଷ୍ଟ ତାକୁ ଲାଗୁଛି। ସନ୍ନ୍ୟାସୀଙ୍କ ମନରେ ଭାରି ଦୟା ସୃଷ୍ଟି ହେଲା। କହିଲେ ପକ୍ଷୀ ଗୁଡ଼ାକ କିଏ କଷ୍ଟରେ ରଖିଛି ଲୋକଟା। ତାକୁ ଯାଇ ପଚାରିଲେ, କହିଲେ ବାପା କେତେ ପକ୍ଷୀ ଅଛି? କହିଲା 200 ପକ୍ଷୀ ଅଛି। କହିଲା 10 ଟଙ୍କା ଦାମ ହେଲେ କେତେ ହେବ? ସେ କହିଲା ଆଜ୍ଞା ଆପଣ ହିସାବ ଜାଣିଛନ୍ତି, ମୁଁ କମ୍ ହିସାବ, ସାଧାରଣ ଲୋକଟା। ସେ ଯାହା ତାକୁ କହିଲା 2000 ଟଙ୍କା ହେବ। କହିଲା ଦେଖ ମୋ ପାଖରେ ଯାହା ଲୋକମାନେ ମୋତେ ଦାନ ଦକ୍ଷିଣା ଦେଇଛନ୍ତି, ମୁଁ ସେ ପଇସା ତୁମକୁ ଦେଇଦେଉଛି, ତୁମେ ସେ ପକ୍ଷୀ ଗୁଡ଼ିକ ମୋତେ ଦେଇଦିଅ। ସେ କହିଲା ବହୁତ କମ୍ ଆଜ୍ଞା, ଆପଣଙ୍କୁ ଦରକାର ପଡ଼ିଲେ 100-200 କମ୍ରେ ଦେଇଦେବ, କାହିଁକିନା ଏକାଥରକେ ବିକ୍ରି ହେଇଗଲା ମୋର ଆଉ କଷ୍ଟ ନାହିଁ, ମୁଁ କିଣା 5 ଦିନ 10 ଦିନ ବିକ୍ରି କରିଥାନ୍ତି। ବାବାଜୀ ଆଣିଲେ, ସନ୍ନ୍ୟାସୀ ଜଣକ ଆଣିକି ଚିନ୍ତନ କଲେ। କହିଲେ ଏମାନେ ତ କଥା କୁହା ପକ୍ଷୀ ନା, କଥା କହିବେ, ଏମାନଙ୍କୁ ଶିଖେଇ ଦେଲେ। ଯଦି ଶିଖେଇ ଦେଲେ ଚକ୍ରଧର ପକ୍ଷୀ ଜନ୍ମରୁ ଉଦ୍ଧାର କର କହୁଛନ୍ତି, ତାହେଲେ ଏଙ୍କୁ ଶିଖେଇ ଦେଲେ ଏମାନେ ମୁକ୍ତ ହେବାର କଥା ବି ଶିଖି ପାରିବେ ନା ନାହିଁ? ନେଇଗଲେ ଆଶ୍ରମକୁ, ଗୋଟେ ଘର ଭିତରେ ସବୁ ଜାଲି ମାରିଦେଲେ, ଅର୍ଥ ପକ୍ଷୀ ଉଡ଼ି ପାରିବେ ନାହିଁ, କିନ୍ତୁ ପବନ ଆସିବ, ସବୁକିଛି ଆସିବ, ସବୁ ବ୍ୟବସ୍ଥା କଲେ। ତା ଭିତରେ ପକ୍ଷୀକୁ ଛାଡ଼ିଦେଲେ। ପ୍ରତ୍ୟେକ ଦିନ ସକାଳୁ ଯାଆନ୍ତି, ସେ ପକ୍ଷୀମାନଙ୍କୁ ପଢ଼ାନ୍ତି। शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। କ'ଣ ବୁଝିପାରିଲେ ତ? ଓଡ଼ିଆରେ ବୁଝିପାରୁଛନ୍ତି ତ? ଶିକାରୀ ଆସିବ, ଜାଲ ବିଛେଇବ, ଦାନା ପକେଇବ, କିନ୍ତୁ ଆମେ ଭୁଲିବୁ ନାହୁଁ। ବୁଝିପାରୁଛ? ପ୍ରତିଦିନ ପଢ଼େଇଲେ। ପ୍ରତିଦିନ ଯେତେବେଳେ ପଢ଼େଇଲେ, ଧୀରେ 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 ପକ୍ଷୀ ଗୁଡ଼ିକ ସବୁ ଅଭ୍ୟାସରେ ପରିଣତ ହେଇଗଲା। 15 ଦିନ, 20 ଦିନ, ମାସେ ପରେ ପକ୍ଷୀ ଗୁଡ଼ିକ ଗାଇଲେ, शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। ବୁଝିପାରୁଛନ୍ତି ତ? ସବୁ ପକ୍ଷୀ ଗାଇଲେ। ବାବାଜୀ ବୁଝିଲେ ଏଗୁଡ଼ାକ ବୁଝିଗଲେଣି, ଗାଉଛନ୍ତି ମାନେ ବୁଝିଗଲେଣି ନା। ଆଉ ସେଠୁ କ'ଣ କଲେ? କହିଲେ ଏବେ ପରୀକ୍ଷା ମୂଳକ ତାଙ୍କୁ ଛାଡ଼ିବା। ପରୀକ୍ଷା ମୂଳକ ଛାଡ଼ିଲେ। କିଛି ଶିଷ୍ୟଙ୍କୁ ପଛରେ ପଠେଇଲେ। କହିଲେ ଦେଖ, ପକ୍ଷୀ ଜାତି ପୁଣି ଭୁଲ କରିପାରନ୍ତି, ତୁମେ ତାକୁ ପରୀକ୍ଷା କରି ଦେଖନି ଏମାନେ ପ୍ରକୃତ ପାଠକୁ ପଢ଼ିଲେ ନା କେବଳ ମୁଖସ୍ଥ କରିଛନ୍ତି। କ'ଣ ବୁଝୁଛନ୍ତି? ବହୁ ଲୋକ ମୁଖସ୍ଥ କରନ୍ତି କିନ୍ତୁ ଅନ୍ତରସ୍ଥ କରନ୍ତିନି। ଦୈନିକ 100 200 କୁକୁଡ଼ା ମୁଡ଼ୁଥିବା ଲୋକ ମଧ୍ୟ କହେ, ହେ ପ୍ରଭୁ ଦୟାଳୁ, ତମକୁ ଦୟାବାନ, ତମକୁ ପ୍ରଣାମ ହେ। କୁହେ ନା ନାଇଁ ଆଜ୍ଞା? ଆଜ୍ଞା, କିନ୍ତୁ ସେ ବୁଝେନି ଯେ ମୁଁ କ'ଣ କରୁଛି। କାରଣ ସେ ମୁଖସ୍ଥ ତ କରିଛି, ଆଉ କ'ଣ? ବୁଝିପାରୁଛନ୍ତି? ଇଏ ପକ୍ଷୀ ବିକାଳି କ'ଣ କଲେ? ଛାଡ଼ିଦେଲେ। ଛାଡ଼ିଦେଇ ଶିଷ୍ୟ ଦୁଇ ଜଣଙ୍କୁ ପଠେଇଲେ। ଶିଷ୍ୟ ଦୁଇ ଜଣ ଗଲେ, ଦେଖିଲେ ଗୋଟେ ପକ୍ଷୀ ଉପରେ ବସିଲେ, ନାଇଁ, ଗୋଟେ ବୃକ୍ଷ ଉପରେ ପକ୍ଷୀମାନେ ବସିଲେ। ବସି କ'ଣ ଗାଉଛନ୍ତି? शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଗଲେ, ସେ ଗଛରେ ବସି ଗାଉଛନ୍ତି, शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। ପୁଣି ତୃତୀୟ ଗଛକୁ ଗଲେ, ଗାଇଲେ। ଚତୁର୍ଥ ଗଛ ମୂଳରେ ଗୋଟେ ଶିକାରୀ କ'ଣ କରିଛି? ଜାଲ ବିଛେଇଛି, ଦାନା ପକେଇଛି, ଲୁଚିକି ଗୋଟେ ଜାଗାରେ ବସିଛି। ସେ ଗଛରେ ବି ବସିଲେ। ବସି ଗାଉଛନ୍ତି, शिकारी आएगा, दाना डालेगा, मगर फंसेगा नहीं। ବୁଝୁଛ ତ? ଧୀରେ ଧୀରେ ଦାନାକୁ ଦେଖିଲେ। ଦାନାକୁ ଦେଖି ତଳକୁ ଆସିଲେ। ତଳକୁ ଆସିକି ମଧ୍ୟ ଦାନା ଖାଇଲା ବେଳେ ଗାଉଛନ୍ତି କ'ଣ? शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। ଗୋଡ଼ ଛନ୍ଦି ହେଇଗଲାଣି ଜାଲରେ, ତଥାପି ଗାଉଛନ୍ତି, शिकारी आएगा, दाना डालेगा, जाल बिछाएगा, फंसेगा नहीं। ପିଞ୍ଜରା ଭିତରେ ପକ୍ଷୀ ନେଇକି ଭର୍ତ୍ତି କଲା ବେଳେ ବି ତା ଭିତରେ ଗାଉଛନ୍ତି, शिकारी आएगा, दाना डालेगा, जाल बिछाएगा, मगर फंसेगा नहीं। ଆମର ଅବସ୍ଥା ସେଇଆ ନା? ଆପଣ ଭାବୁଛନ୍ତି ଆପଣ ତା ଦେହରୁ ମୁକ୍ତ ବୋଲି? କମ ଶାସ୍ତ୍ରକୁ ଶିଖିଛୁ କି? ଯେଉଁଦିନ ମାଛ ଖାଇବୁ ସେଦିନ କହିବୁ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ, ସେଇ ସେ ପଦଟା ମୁଖସ୍ଥ କରିଛୁ। ଯେଉଁଦିନ ନ ଖାଉଛୁ ସେଦିନ କ'ଣ କହିଛୁ? ଯେଉଁଦିନ ନ ଖାଉଛୁ ଏ ପଦଟା କହିବୁ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ। ଯେଉଁଦିନ ଖାଇବୁ କ'ଣ କହୁଛୁ? କେବଳ ଯଜ୍ଞ ପଶୁବଧ ଅନ୍ନତିରେ ବଧରେ ପ୍ରଭାତ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ। ଦ୍ୱିପଦ ମୁଖସ୍ଥ କରିଛୁ ଆମେ। କୁଆଡ଼େ ଏକଥା କହିଲେ କେମିତି ଚଳିବ, ସେ କଥା କହିଲେ କେମିତି ଚଳିବ? କାହିଁକି ଏଗୁଡ଼ାକ ମୁଖସ୍ଥ ତ କରିଛୁ, ଅନ୍ତରସ୍ଥ କରିନୁ। ଆଉ ଜୀବନରେ ଯଦି ଥରେ ବୁଝି ନିଅନ୍ତୁ, ଥରେ ଗୋଟିଏ ମାତ୍ରକୁ ବୁଝି ନିଅନ୍ତୁ, ହେ ପ୍ରଭୁ ତମେ ଦେଖୁଛ। କାରଣ ଦୁନିଆର ସମସ୍ତଙ୍କୁ ଭୁଲେଇ ଦେଇ ହେବ, ଆପଣଙ୍କୁ ଭୁଲେଇ ହେବ ନାହିଁ। ମଣିଷ କର୍ମକୁ ଦେଖେ, କିନ୍ତୁ ପ୍ରଭୁ ଆମର ଧର୍ମକୁ ଦେଖନ୍ତି। ମୁଁ କ'ଣ ଭାବୁଛି ମୋତେ ଦେଖେ।